ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳ ହିଁ ଜୀବନଧାରଣର ମୁଖ୍ୟ ଉପାଦାନ। ଏହା ଏକ ମୌଳିକ ସମ୍ପଦ ଯାହା ପରିବେଶ ସନ୍ତୁଳନକୁ ବଜାୟ ରଖିବା ସହ ବିଶ୍ୱରେ ଲୋକମାନଙ୍କର ଜୀବନ ଜୀବିକା ଧାରଣ ଓ ସାମାଜିକ ଅର୍ଥନୈତିକ ବିକାଶରେ ସହଯୋଗ ପ୍ରଦାନ କରିଥାଏ। ବିଶେଷ କରିକି କୃଷି ଉତ୍ପାଦନ ଓ ଉତ୍ପାଦକତା କ୍ଷେତ୍ରରେ ଜଳସେଚନର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସମସ୍ତଙ୍କ ପାଇଁ ଜଳ ସୁରକ୍ଷା ଏବଂ ଏକ ପୋଷଣୀୟ ଭବିଷ୍ୟତ ସୁନିଶ୍ଚିତ କରିବା ହେଉଛି ଆମ ସରକାରଙ୍କର ଉଦ୍ଦେଶ୍ୟ। ଏଥିପାଇଁ ଚଳିତ ବର୍ଷ ଜଳସମ୍ପଦ ବିଭାଗ ନିମନ୍ତେ ବ୍ୟୟ ବରାଦକୁ ଆମେ ପ୍ରାୟ 25% ବୃଦ୍ଧି କରିଛୁ, ଯାହାଦ୍ୱାରା ଜଳସମ୍ପଦ ଭିତ୍ତିଭୂମି ନିର୍ମାଣ ସହ ଜଳର ସର୍ବୋତ୍ତମ ପରିଚାଳନା ଓ ଏହାର ଉପଯୁକ୍ତ ବଣ୍ଟନ, ଜଳ ସଂରକ୍ଷଣ ଦକ୍ଷତା, ବନ୍ୟା ଓ ଜଳ ପ୍ରବାହର ରିଅଲ ଟାଇମ୍ ମନିଟରିଂ ଏବଂ ରାଜ୍ୟର ସାର୍ବଜନୀନ ବିକାଶ ତଥା ଅଭିବୃଦ୍ଧିକୁ ପ୍ରାଥମିକତା ଦିଆଯିବ। ବାଚସ୍ପତି ମହୋଦୟା, ରାଜ୍ୟର ସମସ୍ତ ଚାଷୀଙ୍କୁ ଯେପରି ଜଳସେଚନ ସୁବିଧା ମିଳିପାରିବ ତାହା ସୁନିଶ୍ଚିତ କରାଯିବ। ଚାଷୀମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଚଳିତ ଆର୍ଥିକ ବର୍ଷରେ ନବରଙ୍ଗପୁର ଉଠା ଜଳସେଚନ ପ୍ରକଳ୍ପ, ନବରଙ୍ଗପୁର ଜିଲ୍ଲାର ତୁରୀ ଗୁଣ୍ଟାଟ ଜଳସେଚନ ପ୍ରକଳ୍ପ, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ, ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ଫେଜ୍ 2 ପ୍ରକଳ୍ପ, ମୟୂରଭଞ୍ଜ ଜିଲ୍ଲାର ଖଇରିବନ୍ଧନ ବ୍ୟାରେଜ୍ ପ୍ରକଳ୍ପ, ସାନ୍ଦୁଲ ବ୍ୟାରେଜ୍ ପ୍ରକଳ୍ପର UGPL ବଣ୍ଟନ ବ୍ୟବସ୍ଥା, ଗଜପତି ଜିଲ୍ଲାର ଛେଡ଼ିଗଡ଼ ଡ୍ୟାମ୍, ଗଜପତି ଜିଲ୍ଲାର ନୂଆଗାଁ ବ୍ୟାରେଜ୍ ପ୍ରକଳ୍ପ, ଗଞ୍ଜାମ ଜିଲ୍ଲାର ଜାନିଭିଲି ବ୍ୟାରେଜ୍ ପ୍ରକଳ୍ପ, ମୟୂରଭଞ୍ଜ ଜିଲ୍ଲାର ସୋନ ଓ ବାଙ୍କତିରା ବ୍ୟାରେଜ୍ ପ୍ରକଳ୍ପ, ହାଡ଼ୁଆ ଜଳସେଚନ ପ୍ରକଳ୍ପର ହାଡ଼ୁଆ ଡ୍ୟାମ୍ ଓ UGPL ବିତରଣ ବ୍ୟବସ୍ଥା ଭଳି ବୃହତ୍ ଓ ମଧ୍ୟମ ଜଳସେଚନ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବା ନିମିତ୍ତ କାମ ହାତକୁ ନିଆଯାଇଛି। ଏଥିନିମନ୍ତେ ବଜେଟ୍ରେ ମୋଟ 3,352 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜଳର କ୍ରମାଗତ ଚାହିଦାକୁ ପୂରଣ କରିବା ପାଇଁ ନୟାଗଡ଼ ଜିଲ୍ଲାର ବୃତଙ୍ଗ ଜଳସେଚନ ପ୍ରକଳ୍ପ, ଗଞ୍ଜାମ ଜିଲ୍ଲାର ପିପଳପଙ୍କ ଡ୍ୟାମ୍ ପ୍ରକଳ୍ପ, ବଲାଙ୍ଗୀର ଜିଲ୍ଲାର ଉପରଲାନ୍ଥ ମଧ୍ୟମ ଜଳସେଚନ ପ୍ରକଳ୍ପ, ଅନୁଗୁଳ ଜିଲ୍ଲାର ସମାକୈ ବ୍ୟାରେଜ୍ ପ୍ରକଳ୍ପ, ବରଗଡ଼ ଜିଲ୍ଲାର 3 ଓ ନୂଆପଡ଼ା ଜିଲ୍ଲାର 7 ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, କଳାହାଣ୍ଡି ଜିଲ୍ଲାର 3 ଓ ନୂଆପଡ଼ା ଜିଲ୍ଲାର 2 MIP, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ନୂଆଗଡ଼ା ଜିଲ୍ଲାର 365 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଓ 11,886 ଗଭୀର ନଳକୂପ ଭଳି ନୂତନ ଜଳସେଚନ ପ୍ରକଳ୍ପଗୁଡ଼ିକୁ ଆରମ୍ଭ କରିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ବାଚସ୍ପତି ମହୋଦୟା, ଜଳସମ୍ପଦର ବିକାଶ କେବଳ ଜଳ ଯୋଗାଣ ବୃଦ୍ଧି କରିବା ପାଇଁ ନୁହେଁ, ବରଂ ଜଳବାୟୁ ପରିବର୍ତ୍ତନ, ଜନସଂଖ୍ୟା ବୃଦ୍ଧି, ପ୍ରଦୂଷଣ ଏବଂ ଦିନକୁ ଦିନ ବଢ଼ୁଥିବା ଜଳର ଚାହିଦା ଭଳି ଆହ୍ୱାନର ମୁକାବିଲା କରି ଏଥିରେ ସ୍ଥାୟିତ୍ୱ, ସମାନତା ଏବଂ ସ୍ଥିରତା ସୁନିଶ୍ଚିତ କରିବାରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ଜଳ ସୁରକ୍ଷିତ ରଖି ଏକ ସ୍ଥାୟୀ ଭବିଷ୍ୟତ ଗଢ଼ି ତୋଳିବା ଦିଗରେ ଆମେ ଉଲ୍ଲେଖନୀୟ ପଦକ୍ଷେପ ନେଉଛୁ। ଚଳିତ ବର୍ଷର ବଜେଟ୍ରେ କୃଷି, ଶିଳ୍ପ, ଘରୋଇ ବ୍ୟବହାର, ବନ୍ୟା ସୁରକ୍ଷା, ଶକ୍ତି ଉତ୍ପାଦନ ଏବଂ ପରିବେଶ ସମେତ ବିଭିନ୍ନ ଉଦ୍ଦେଶ୍ୟରେ ଜଳ ଉପଯୋଗ, ବଣ୍ଟନର ଏବଂ ପରିଚାଳନା ପାଇଁ ବ୍ୟାପକ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ ରହିଛି। ହୀରାକୁଦ ଜଳ ସେଚାଞ୍ଚଳ 60 ବର୍ଷ ପୂର୍ବେ ତିଆରି ହୋଇଥିଲା। ହୀରାକୁଦର ମୁଖ୍ୟ ବିତରଣକାରୀ ସ୍ରୋତଗୁଡ଼ିକରୁ ତଥା ଶାଖା ନଦୀଗୁଡ଼ିକରୁ ବାହାରିଥିବା କିଛି ନାଳି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଗୁଡ଼ିକର ମରାମତି କରି କାର୍ଯ୍ୟକ୍ଷମ କରିବା ସହ ଜଳ ବଣ୍ଟନରେ ଦକ୍ଷତା ଓ ସମତା ଆଣିବା ନିମନ୍ତେ ଆଉଟଲେଟ୍ ବାହାର ଥିବା ଜଳସ୍ରୋତଗୁଡ଼ିକୁ ବଜାୟ ରଖିବାକୁ ଆମେ ଯୋଜନା କରିଛୁ। ଏହା ମଧ୍ୟ କୃଷକମାନଙ୍କର ଦୀର୍ଘଦିନର ଦାବି ଥିଲା। ଡ୍ୟାମ୍, ବ୍ୟାରେଜ୍ ଏବଂ ଇନ୍ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ ଗୁଡ଼ିକରେ ଆବଶ୍ୟକୀୟ ବୈଷୟିକ ଉନ୍ନତି ଆଣି ଏହାର ଗେଟ୍କୁ ସିଧା ନିୟନ୍ତ୍ରଣ ଗୃହ କିମ୍ବା କାର୍ଯ୍ୟାଳୟରୁ ପରିଚାଳନା କରିବା ପାଇଁ ବଜେଟ୍ରେ ପ୍ରାଥମିକତା ଦିଆଯାଇଛି। ଏହି ବ୍ୟବସ୍ଥା ଅତିରିକ୍ତ ବନ୍ୟାଜଳକୁ ଠିକ୍ ସମୟରେ ନିଷ୍କାସନ କରିବାରେ ସହାୟକ ହେବ। ଜଳର ସଂରକ୍ଷଣ ତଥା ଉପଯୁକ୍ତକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଗେଟ୍ ବିହୀନ ଡ୍ୟାମ୍ଗୁଡ଼ିକରେ ସ୍ୱୟଂଚାଳିତ ଗେଟ୍ ଯୋଗାଇବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଆମର ଚିହ୍ନିତ ପ୍ରାଥମିକତା ଅନୁଯାୟୀ ମହାନଦୀର ନବୀକରଣ ପାଇଁ ଏକ ବୈଷୟିକ କମିଟି ଗଠନ କରାଯାଇଛି।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।